ନମସ୍କାର, ଆର୍ଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରା ଚାଲାଣ ବେଳେ ବିଦେଶୀ ମଦ ବୋଝେଇ ବୋଲେରୋ ଜବତ, ଡ୍ରାଇଭର ଗିରଫ। ଟିକିରି ଥାନା ପୋଲିସ ଚୋରା ଚାଲାଣ କରୁଥିବା ବିଦେଶୀ ମଦ ବୋଝେଇ ବୋଲେରୋ ଗାଡ଼ିକୁ ଜବତ କରିଛି। ଜବତକାରୀ ରାୟଗଡ଼ା ସହରର ଜଣେ ବିଜେଡି ନେତାଙ୍କର ବୋଲି ଜଣାପଡ଼ିଛି। ବିଜେଡି ନେତାଙ୍କ ପତ୍ନୀ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। OD08B8888 ବୋଲେରୋ ଗାଡ଼ିରେ ଏହି ମଦ ଚାଲାଣ ହେଉଥିଲା। ଚାଲାଣ ବେଳେ ଗାଡ଼ି ସହିତ 360 ଲିଟର ବିୟର ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ବୋଲେରୋ ଡ୍ରାଇଭର ୱାଇ ମୋହନ ବାବୁକୁ ଗିରଫ କରାଯାଇଛି। ଗତକାଲି ସନ୍ଧ୍ୟାରେ ଟିକିରି ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକଙ୍କ ନିର୍ଦ୍ଦେଶରେ ASI ଜସ୍କେତନ ସାହୁ, କନେଷ୍ଟବଳ ଧୀରେନ୍ଦ୍ର ମହାପାତ୍ର ଓ FEF 8ମ ବାଟାଲିୟନର ମାଧବ ସବର, ବୈଲୋଚନ ମିର୍ଦ୍ଧା ସହିତ ପୋଲିସ ଟିମ୍ ତୋଟାଗୁଡ଼ା ଛକ ଏବଂ ଆଖପାଖ ସ୍ଥାନରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ବୋଲେରୋ ଗାଡ଼ିକୁ ସନ୍ଦେହରେ ଅଟକାଇଥିଲେ। ଗାଡ଼ି ଚାଳକର କଥାରେ ତାଳମେଳ ନଥିବାରୁ ବୋଲେରୋ ଗାଡ଼ି ଥାନାକୁ ନେଇ ପଚରା ଉଚରା କରି ତଲାସି ନେବା ବେଳେ ଗାଡ଼ି ଭିତରେ 30 ପେଟି ଭିତରେ 500 ମିଲି 720 ବିୟର କ୍ୟାନ୍ ମିଳିଥିଲା। କିନ୍ତୁ ମଦ ଚାଲାଣ ନେଇ ଆବଶ୍ୟକୀୟ କାଗଜପତ୍ର ନଥିବାରୁ ଅଭିଯୁକ୍ତ ଡ୍ରାଇଭର ୱାଇ ମୋହନ ବାବୁକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସେହିଭଳି ରାୟଗଡ଼ା ସହରର କୌଣସି ଏକ ମଦ ଦୋକାନରୁ କାଶୀପୁରକୁ ଚୋରାରେ ଏହି ମଦ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ରାୟଗଡ଼ା ସହର ଲକ୍ଷ୍ମୀନଗର ସାହିରେ ରହୁଥିବା ଗାଡ଼ି ଡ୍ରାଇଭର ୱାଇ ମୋହନ ବାବୁକୁ ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ସୂଚନା ପୋଲିସ ପ୍ରଦାନ କରିଛି। ଏହି ଘଟଣାରେ ଟିକିରି ଥାନାର କେସ୍ ନମ୍ବର 138/22 ଓଡ଼ିଶା ଅବକାରୀ ଆକ୍ଟର ଦଫା 52A ମାମଲା ରୁଜୁ କରିଥିବା ତଦନ୍ତ ଅଧିକାରୀ ଦେବଦତ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ବିଜେଡି ନେତାଙ୍କ ଗାଡ଼ିରେ ମଦ ଚାଲାଣ ହେଉଥିବା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ବିଜେଡି ନେତା ଜଣକ ଏକ ବିଦେଶୀ ମଦ ଦୋକାନ ଆଘୋଷିତ ଲିଜ୍ ଆକାରରେ ନେଇ ଚଲାଉଛନ୍ତି, ଆଉ ଅଧିକ ଲାଭ ପାଇବା ପାଇଁ ଚୋରାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।